ପିଲାମାନେ ଆଜି ଆମେ ଆମ ଆସ ରଙ୍ଗ କରିବା ବହିର ଏକ ଚିତ୍ରକୁ ରଙ୍ଗରେ ଭରିବା। ପିଲାମାନେ ଆଜି ଆମେ ଏହି ପଦ୍ମ ଫୁଲଟିକୁ ରଙ୍ଗରେ ଭରିବା। ପଦ୍ମ ଫୁଲଟିରେ ରଙ୍ଗରେ ଭରିବା ପାଇଁ ଆମର ଯେଉଁ ସବୁ ରଙ୍ଗ ବ୍ୟବହୃତ, ପ୍ରଥମେ ଆମେ ସେହି ରଙ୍ଗ ଗୁଡ଼ିକୁ ଦେଖିବା। ଦେଖ, ଆମେ କମଳା ରଙ୍ଗ, ଏହି ନୀଳ ରଙ୍ଗ ଓ ସବୁଜ ରଙ୍ଗଟିକୁ ଆମେ ଭରିବା। ତାହେଲେ ଆମେ ଏବେ ପ୍ରଥମ ଚିତ୍ରଟିକୁ ଦେଖିବା ଓ ଦ୍ୱିତୀୟ ଚିତ୍ରଟିରେ ରଙ୍ଗରେ ଭରିବା। ଦେଖ ପିଲାମାନେ, ଆମେ ଏହି ପଦ୍ମ ଫୁଲଟିରେ କମଳା ରଙ୍ଗଟିକୁ ଭରୁଛେ। କେତେ ସୁନ୍ଦର ଭାବରେ ଆମେ ଏହି କମଳା ରଙ୍ଗଟିକୁ ଆମ ପଦ୍ମ ଫୁଲରେ ଦେଇପାରୁଛେ। ଆମେ ଦେଖିବା ଓ ଧୀରେ ଧୀରେ ସୁନ୍ଦର ଭାବରେ ଭରିବା। ଦେଖ ପିଲାମାନେ, ଆମର ଏହି ପଦ୍ମ ଚିତ୍ରଟିକୁ ଆମେ କେତେ ସୁନ୍ଦର ଭାବରେ ରଙ୍ଗରେ ଭରି ଦେଇଛେ। ଆଉ ଏଇଟି କେତେ ସୁନ୍ଦର ଲାଗୁଛି, ତୁମେମାନେ ଦେଖ। ଦେଖ, ଆମେ ଏହି ସବୁଜ ରଙ୍ଗଟିକୁ ପତ୍ରର ଡେମ୍ଫରେ ଓ ପତ୍ରରେ ଭରିବା। ଦେଖ, ଆମେ କେତେ ସୁନ୍ଦର ଭାବରେ ଭରୁଛେ। ଦେଖ ପିଲାମାନେ, ଆମେ ପତ୍ରରେ ଆଉ ଡେମ୍ଫରେ କେତେ ସୁନ୍ଦର ଭାବରେ ସବୁଜ ରଙ୍ଗଟିକୁ ଭରି ଦେଉଛେ। ଦେଖ, ଏବେ କେତେ ସୁନ୍ଦର ଲାଗୁଛି ଆମର ଏହି ଚିତ୍ରଟି। ଦେଖ ପିଲାମାନେ, ଆମେ ଏହି ପାଣିରେ କେତେ ସୁନ୍ଦର ଭାବରେ ଫିକା ନୀଳ ରଙ୍ଗଟିକୁ ଭରି ଦେଉଛେ। ଆଉ ଆମ ପାଣି, ଆମର ଏଇ ଫୁଲଟି ବହୁତ ସୁନ୍ଦର ଏବେ ଲାଗିବ। ତୁମେମାନେ ନିଶ୍ଚୟ ଦେଖିବ। ଦେଖ, କେତେ ସୁନ୍ଦର ଭାବରେ ଆମେ ଏହି ପାଣିରେ ଫିକା ନୀଳ ରଙ୍ଗଟିକୁ ଭରି ଦେଉଛେ। ଦେଖ ପିଲାମାନେ, ପାଣିରେ ଆମେ ଫିକା ନୀଳ ରଙ୍ଗଟିକୁ କେତେ ସୁନ୍ଦର ଭାବରେ ଭରି ଦେଇଛେ। ଏବେ ଦେଖ, ଆମର ଏହି ଫୁଲ ଚିତ୍ରଟି କେତେ ସୁନ୍ଦର ଲାଗୁଛି। ଆଉ ଆମେ କେତେ ଭଲରେ ତାକୁ ରଙ୍ଗରେ ଭରିଛେ।